ଜାଲା ବଜାର ଭିତରକୁ ବଜାର ଭିତର ମଉସା ପୁରୁଣା ରୋଷେଇ ବହୁ ବର୍ଷ ହେଲାଣି ଗରମା ଗରମରେ ରୋଷେଇ କରୁଛୁ ବପୁଣି ଆସିଗଲା ତୋର ମୁଢ଼ି ମଟନ୍ ଜୟ ଜଗନ୍ନାଥ ସାଙ୍ଗମାନେ ଶୁଭ ସକାଳ ଆଜି ରବିବାର ଆଜି ବିଦେଶ ଯାତ୍ରା ହେଉଛି ଦୁଇ ତିନି ଦିନ ପାଇଁ କାର୍ଯ୍ୟକ୍ରମ ସବୁ ଘରେ ସରାଇ ତେଣୁ ବାହାରକୁ ଟିକେ ଯିବା ବୁଲାବୁଲି କରିବା ପାଇଁ ହଁ ରହିବା ଦୁଇ ଦିନ ତମେ ସବୁ ଦୁଷ୍ଟ ହେବନି ଖେଳିବ ସ୍କୁଲ ଯିବ ଆଇଲେ ଗଣେଶ ପୂଜା କରିବା ଆଉ କ'ଣ କହୁଛ ଲିଟିଲି ବା ପାଠ ପଢାପଢି କରିବ ନହେଲେ ସବୁ ଖାତାପତ୍ର ପଶିଲା ଖାତାପତ୍ର ପଶିଲା ସବୁ ଧନ ଚାଲ ବୁଝାଉ କଦଳୀ ବେପାର ତ ଏଇଖିଣା ରାଇରେ ଆଉ ନହେଲେ ଯାଇଥାନ୍ତ ଆଉ ଗାଡ଼ି କ'ଣ ଏଇଖିଣା ଦୁଇ ଦିନ ଥରେ ଆଉଛି ନାଇଁ ଗଣେଶ ପୂଜା ମାର୍କେଟ କିଣା ପୁରା ଆଉ ତମ ବେପାର କଥା ତମେ କୁଆଡ଼େ ଯିବ କି ଛାଡ଼ିକିରି ତମେ ଏଇ ବାହାରି ଭିତରେ ଯୋଉଠି ଯିବ ସାଙ୍ଗେ ସାଙ୍ଗେ ଆସିବ ବ୍ୟସ୍ତ ବହୁଳ ଜୀବନ ଆଇ ହାଭ୍ ଏ ଲଟ୍ ଅଫ୍ ୱାର୍କ ଟୁ ଡୁ ଯାହା ହଉ ବୁଧ ହଉ ଇଂଲିଶ କହିଲେଣି ଆଉ ଆଇ ହାଭ୍ ଏ ଲଟ୍ ଅଫ୍ ୱାର୍କ ଟୁ ଡୁ ଧନ ତାର ଆଗରେ ବ୍ୟାଗ୍ ପତ୍ର ନେଇକି ଚାଲିଲେ ଲିଟିଲ୍ ପାଣି ପୁରା ଟିୱେଲ୍ ଯିବା ଦୁଇ କରେ ଖରି ବଣ ବଢିଆ ସୁନ୍ଦର ଲାଗୁ କେତେ କେତେ ବଢିଗଲାଣି ଏ ବର୍ଷାରେ ଏବେ ଆସି ସାଙ୍ଗମାନେ ଦୁରିଆ ଛକରେ ଆମେ ପହଞ୍ଚିଗଲୁ ଏଇଠୁ ବସ୍ ଧରିବୁ ଚଣ୍ଡିଖୋଲ ଯିବୁ ଆଜି ମୟୂରଭଞ୍ଜକୁ ଯାତ୍ରା ଆଉ ସାଥିରେ ଆଜି ପପୁନି ଆଉ ବୁଧ ବାବୁ ତ ତାଙ୍କ ବେପାର କାମରେ ଲାଗିବେ ତାଙ୍କ ପାଖରେ ସମୟର ଅଭାବ ନାହିଁ ବର୍ତ୍ତମାନ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାରେ ସେ ବର୍ତ୍ତମାନ ରହିବେ କାରଣ ଠାକୁରଙ୍କ ପୂଜା କଦଳୀ ଯଦି ନ ଆସିବ ଲୋକ କେତେ ଫେରିଯିବେ ସବୁ କଟିଯିବେ ଆମର ତ ପ୍ରୋଗ୍ରାମ ହେଇଥିଲା ବହୁ ଦିନରୁ କିନ୍ତୁ ହବ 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 ବୋଲି ହେଇପାରିଲେ ନାହିଁ ହଠାତ୍ ପୁଣି ହଠାତ୍ ଆଜି ପ୍ରୋଗ୍ରାମ ହେଇଗଲା ବସ୍ ଜଣେଇ ବହୁତ ଦିନ ପରେ ହଉଛି ବାଇକ୍ରେ ମୁଁ ପଳାଏ ବାଇକ୍ରେ ପଳେଇ ଯାଇଥିଲା ହେଇଥାନ୍ତା କିନ୍ତୁ ଯାଇକିରି ଆସିଲା ବେଳକୁ ପୁଣି ଆଉ ଅଣ୍ଟା ପିଠି ଗଲା ବେଳକୁ ସାଙ୍ଗ ହେଇ ସିନା ପଳେଇ ଯାଇଥାନ୍ତେ କେତେ ସମୟ ଲାଗିଯାଇଥାନ୍ତା ବାଇକ୍ ପାଞ୍ଚ ଘଣ୍ଟା ଲାଗେ ଦୁଇ ଜଣ ଅଲ୍ଟରନେଟ୍ କରି ପଳେଇ ଯାଇଥିଲେ ହେଇଥାନ୍ତା କିନ୍ତୁ ଆସିଲା ବେଳେ ଏକୁଟିଆ ଆସିବି ରହି ରହି ଅଣ୍ଟା ହଉ କାମ କରିବ ତୁ ଏକୁଟିଆ ଗୋଟା ମୁଡ଼୍ରେ ପଳେଇ ଯାଉଛୁ ନା ପେଡ଼ା ବାଦାମ କାକୁଡ଼ି ଚଣ୍ଡିଖୋଲରେ ବସ୍ ପାଖରେ ଖାଲି ଭିଡ଼ ସାଙ୍ଗମାନେ ବର୍ତ୍ତମାନ ଆମେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲୁ ଆଉ ଏଇଠୁ ମୟୂରଭଞ୍ଜକୁ ଯାତ୍ରା ହେବ 4.5 ଘଣ୍ଟାରୁ 5 ଘଣ୍ଟା ଲାଗିବ ଆଉ ନାହିଁ ତାମାନେ ବର୍ତ୍ତମାନ ସମୟ କେତେଟା ବାଜିଲେ ଦେଖ 8:30 9:00 ବସ୍ ଆସିବ 9:00 ହେଲାବେଳକୁ ଗୋଟାଏ ଦୁଇଟା ହେଇଯିବ ବୋଧେ ପଣ୍ଡା ବସ୍ ପାଇଗଲୁ ନାଇଁ କି ସୋନାକ୍ତ ଚାଲିଗଲାଣି ଆଉ ରବିବାର ବୋଲି ଆଜି ଟିକେ ବସ୍ରେ ଫାଙ୍କା ଅଛି ଭଦ୍ରକରେ ଆମେ ଆସି ପହଞ୍ଚିଗଲୁଣୁ ଗାଡ଼ି 5 ମିନିଟ୍ ରହିବ ଏଠାରେ କାକୁଡ଼ି ଖାଇବା ଆଉ ଭଲ ସେଟ୍ ଲଙ୍କା ଗୁଣ ଗୁଣ ମାରିଛ ତ 10 ଟଙ୍କା ଗୁଣା ପତ୍ର ନା ଭାଇ
ପତ୍ର କ'ଣ କରିବ? ପାହାଡ଼ ପତ୍ର। ବସ୍ ପାଞ୍ଚ ମିନିଟ ଏଠାରେ ରହିବ। ବୁଢ଼ାବଳଙ୍ଗ ନଦୀ ପଡ଼ିଗଲା, ବର୍ଷା ପ୍ରବଳ ଆରମ୍ଭ ହୋଇଗଲା। ବାଲେଶ୍ୱର ସରିଲା, ବର୍ତ୍ତମାନ ମୟୂରଭଞ୍ଜ ବାଟରେ ବର୍ଷା ଆରମ୍ଭ ହୋଇଗଲା। ବଢ଼ିଆ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ରାସ୍ତା କଡ଼ରେ ବୈଶିଙ୍ଗା ପାଖାପାଖି ଆମେ ଆସି ପହଞ୍ଚିଗଲୁଣି। ବର୍ଷା ଟିକେ ଛାଡ଼ି ଯାଇଛି। ପାଞ୍ଚ ଛଅ ଘଣ୍ଟା ଯାତ୍ରା ପରେ ଏବେ ଓଡ଼ିଶାର ବଡ଼ ଜିଲ୍ଲା ମୟୂରଭଞ୍ଜରେ ଆମେ ପହଞ୍ଚିଗଲୁ। ଆଉ ମୟୂରଭଞ୍ଜର ସଦର ମହକୁମା ବାରିପଦା ଆପଣଙ୍କୁ ସ୍ୱାଗତ ଜଣାଉଛି। କଳା ସଂସ୍କୃତିରେ ଭରପୁର ମୟୂରଭଞ୍ଜ, ଛଉ ନୃତ୍ୟ ପାଇଁ ମୟୂରଭଞ୍ଜ ପ୍ରସିଦ୍ଧ ଲାଭ କରିଛି। ଏହା ସହିତ ମୟୂରଭଞ୍ଜର ଗରମ ଗରମ ମୁଢ଼ି ମାଂସ ପାଇଁ ମଧ୍ୟ ମୟୂରଭଞ୍ଜ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଆଉ ଶିମିଳିପାଳ ଜାତୀୟ ଅଭୟାରଣ୍ୟ ବାଘମାନଙ୍କ ପାଇଁ ସଂରକ୍ଷିତ ରହିଛି। ମୟୂରଭଞ୍ଜ ପ୍ରାୟତଃ ବଣ ଜଙ୍ଗଲରେ ଭରପୁର। ଆଉ ଏଠାରେ ପ୍ରାୟତଃ ବହୁତ ଆଦିବାସୀ ଭାଇମାନେ ବସବାସ କରନ୍ତି। ଜନସଂଖ୍ୟାରେ ପ୍ରାୟତଃ ଓଡ଼ିଶାର ତୃତୀୟ ଜିଲ୍ଲା ମୟୂରଭଞ୍ଜ ଅଟେ। ଆଉ ମୟୂରଭଞ୍ଜର ବିଶେଷ ବଡ଼ ପର୍ବ ମକର ମହୋତ୍ସବ। ସାଙ୍ଗମାନେ ଦୁଇ ଦିନ ମୟୂରଭଞ୍ଜରେ ରହିବି। ଏବେ ମୟୂରଭଞ୍ଜ ବୁଲିବା, ବାରିପଦା ଟାଉନ୍ ଟିକେ ଏକ୍ସପ୍ଲୋର୍ କରିବା, ଭୋକ ବି ହେଲାଣି। ଜୟ ଜଗନ୍ନାଥ ଭାଇ, ଆମକୁ ନେବା ପାଇଁ ଭାଇ ଆସିଛନ୍ତି, ଯିବା ଟିକେ ଟାଉନ୍ ଆମକୁ ବୁଲାଇବେ। ଭାଇନାଙ୍କ ଗାଡ଼ିଟା ବଢ଼ିଆ ହେଇଛି ନା କି? ମାଲ ବୁହା ହେବ ଉଇଥି ଯାତ୍ରୀ ପାଇଁ ଆଉ। ଏଇଟା ଛକ ନା କ'ଣ ବାରିପଦାର? ଆଜି ପପୁନି ମାର୍କେଟ ନା କ'ଣ? ଆଜି ଷ୍ଟେସନ ବଜାର ହାଟ। ଷ୍ଟେସନ ବଜାର ହାଟ, ଏଇଠି ଭିତରଟା ହାଟ? ଆଚ୍ଛା, ଯିବା କି? ଆଗେ ଖାଇଦେବା, ଭୋକ ହେଲାଣି। ଭାଇନା ତାଙ୍କର ଭଲ ହୋଟେଲ ଗୋଟେ କ'ଣ ନେଇକିରି ଆମକୁ ଯିବେ। ଭାଇନା ବାରିପଦାର ଭଲ ହୋଟେଲ କ'ଣ? ଗରମା ଗରମକୁ ଯିବା। ଗରମା ଗରମ କ'ଣ ମୁଢ଼ି ମାଂସ ପାଇଁ ଫେମସ୍ ନା କ'ଣ? ହଉ ଚାଲନ୍ତୁ ଆଗେ ଖାଇଦେବା, ତାପରେ ପପୁନି ବୁଲାବୁଲି ଯେଉଁଠି କରିବା, କାରଣ ଦୁଇଟା ପାଖାପାଖି ହେଇଯିବ। ବାରିପଦା ଏରିଆଟା ଭାଇନା କେତେ କିଲୋମିଟର ବ୍ୟାପୀ ରହିଛି ଏ ବଜାରଟା? ଦଶ କିଲୋମିଟର ବ୍ୟାପୀ ଆଉ ବଡ଼ ବଜାରଟା, କାରଣ ମୟୂରଭଞ୍ଜର ଚାରି ଗୋଟି ଜାଗା, ଗୋଟେ ହେଉଛି ରାଇରଙ୍ଗପୁର, ଆଉ ଆମର ଏ ବାରିପଦା, ଉଦଳା, ଆଉ ଗୋଟେ କରଞ୍ଜିଆ। ଏଇ ଚାରିଟା ସହର ମୟୂରଭଞ୍ଜର ସବୁଠାରୁ ବଡ଼। ଇଏ ବଢ଼ିଆ ବଢ଼ିଆ ମାଟିରେ ଜିନିଷ ସବୁ। ଏଇଟା କେଉଁ ଛକ ଭାଇନା? ଆଚ୍ଛା, ମନ୍ଦିର ଗୋଟେ ଅଛି ବାରିପଦା। ପ୍ରାୟତଃ ଅନେକ ଲୋକ ଆସନ୍ତି ମୁଢ଼ି ମାଂସ ଖାଇବା ପାଇଁ। ବହୁତ ବଡ଼ ବଜାରଟା ମୁଁ ଯାହା ଦେଖିଲିଣି। ମୁଁ ବାରିପଦା ଇଏ ପ୍ରଥମ ଥର ଆସୁଛି, କିନ୍ତୁ ମାର୍କେଟଟା ବହୁତ ବଡ଼ ରହିଛି। ବାରିପଦା ଟାଉନ୍ ବୁଲା ହେଉଛି, ଆଉ ଭାଇନା ଆମକୁ ନେଇଯାଉଛନ୍ତି ଗରମା ଗରମ ହୋଟେଲକୁ। ଏ ଗରମା ଗରମର କିଚେନ୍ ବା ରୋଷେଇ ଘର, ଇଏ ଚିକେନ୍ ନା ମଟନ? ମଟନ ମାନେ ଏପଟେ ମଟନ। ଇଏ ଦୁଇଟା କାହିଁ ଭାଇନା ପ୍ରିପାରେସନ ହେଉଛି? ସର୍ଟ ହେଉଛି ଗୋଟେ ଜାଗାରେ ରଖିଲା ମାନେ, ଆଚ୍ଛା ଗୋଟେ ଜାଗାରେ ରଖିଲା ମାନେ ମାଂସଟା ସିଝ ବେଶୀ ହେଇଯିବ। ଆଚ୍ଛା, ତ ଅଲଗା ଅଲଗା ସେଠି ଗୋଟେ ରଖାହେଇଛି, ସେଠି ରଖାହେଇଛି। ଆଜ୍ଞା, ଆଉ ତଳ ଅଛି, ଡାଇରେକ୍ଟ ପ୍ରିପାରେସନ ହେଇ ସାଙ୍ଗେ ସାଙ୍ଗେ ଦିଆଯାଉଛି, ଫ୍ରାଏ କରାହେଉଛି, ଦିଆହେବ ଫ୍ରାଏ କରେ। କେତେ ବର୍ଷର ଦୋକାନ ଏଇଟା ହେବ? ବର୍ତ୍ତମାନ ତ ଆମେ ତ ରହିବୁ ନା। ଆପଣ କେତେ ବର୍ଷ ରହିଲେଣି? ମୁଁ ରହିଲିଣି 2019 ମସିହାରୁ।
90 ମସିଆରୁ ମୋର ମାମୁଁ ଏଇ ଯେଉଁ ମାମୁଁ ଅଛନ୍ତି ଇଏ ରହିଲେଣି ଆଜିକି ତା 10 ବର୍ଷ ଆଗରୁ 10 ବର୍ଷ ଆଗରୁ ନିଶ ଦାଢ଼ି ବାହାରିଦେଲେନି ଆଜ୍ଞା ନିଶ ଦାଢ଼ି ଆପଣଙ୍କର ପାଚିଗଲାଣି କିଛି ରୁମ ନଥିଲା ଆଜ୍ଞା ରୁମ ଏଇଠି ଉଠିକି ପାଚିଗଲାଣି ଆଉ କି କରିବା କ'ଣ ଆଗରୁ ସାଇନବୋର୍ଡ଼ ନଥିଲା ଏବେ ସାଇନବୋର୍ଡ଼ ଲାଗି ପ୍ରତ୍ୟେକ ଦିନ କେତେ କେଜି ମଟନ୍ ପ୍ରିପାରେସନ୍ ହୁଏ ଆନୁମାନିକ ଆନୁମାନିକ ସେଇଟା କ'ଣ ହବ 50-60 କିଲୋ 50-60 କିଲୋ ଉପରୁ ଏଇସବୁ ଏ ମୟୂରଭଞ୍ଜର ଦେଶୀ ଖାସି ପୁରା ଖାସି ଆଜ୍ଞା ଆପଣ ପାଖ ଏରିଆ ନା ଆଜ୍ଞା ଏସ୍ଟି ଆଜ୍ଞା ଭିତରେ ରଖୁଛନ୍ତି ଖାସି ଘର ଲୋକ ଏସ୍ଟି ଲୋକମାନେ ତ ସେଠି ଆମର କୁକୁଡ଼ା ଛେଳିରେ କିଛି ପାଠ ପଢ଼ୁଛନ୍ତି ଆଜ୍ଞା ଦେଶୀ କୁକୁଡ଼ା ମଉସା ପୁରୁଣା ରୋଷେଇଆ ବହୁ ବର୍ଷ ହେଲାଣି ଗରମା ଗରମରେ ରୋଷେଇ କରୁ ଲୋକ ବାହାର କରି ନାତି ନାତିଣୀ ବାହାର କିଏ ମଉସା ଆଚ୍ଛା ଯାହା ହଉ ଗୋଟେ ଜାଗାରେ ରହିଛନ୍ତି ତ ବହୁତ ବଢ଼ିଆ ଇଏ ଗୋଟେ କଳା ରୋଷେଇ କରିବା ସମସ୍ତଙ୍କ ହାତରେ ସ୍ୱାଦ ନଥାଏ ନନା ସିଟ୍ ନାହିଁ ଆଜି ରବିବାର ତ ତେଣୁ ଭିଡ଼ ପ୍ରବଳ ଏ ହୋଟେଲରେ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଫଟୋ ପ୍ରବଳ ରହିଛି ବାରିପଦା ଏଇଠୁ ଟିକେ ମୁଢ଼ିର ଟେଷ୍ଟ କରିବୁ ନା ଆଉ ନା କ'ଣ 10-12 ବର୍ଷ ହେଲା ଖାଉଛୁ ନା ଆମ ସାଙ୍ଗରେ ଆଇଛୁ ଆମ ସାଙ୍ଗରେ ଆଇଲେ ଗୋଟେ ସ୍ପେଶାଲ ଗୋଟେ ମୁଢ଼ି ଖାଇବାର ଅଛି ନା ଭାଇ ନା ସାଧା ଏପଟେ ଦିଅ ଶୁଣ ଶୁଣ ମୁଢ଼ି ଅଳ୍ପ ତାକୁ ଭାତ ଦୁଇଟା ଦେବ ହେଲା ମିଶେଇକି ଦେବ ମୋ ପୁଣି ଆସିଗଲା ତୋର ମୁଢ଼ି ମଟନ୍ ହାଁ ମୁଢ଼ି ମଟନ୍ ତାପରେ ସାଲାଡ଼ ଆସି ମୋ ପୁଣି ଆମେ ତ ଆଜି ସାଧା ପାର୍ଟି ହେଲା ଆଜି ଆଇଁଷ ପାଇଁଷ ଆମର ନାହିଁ ତେଣୁ ତମେ ଟିକେ ବାରିପଦାର ମୁଢ଼ି ମଟନ୍ ଖାଇକରି ଆମକୁ ସ୍ୱାଦ ଜଣାଅ ବହୁତ ଟେଷ୍ଟ ହେଇଛି ଟେଷ୍ଟ ମୋର ଦରମା ଗରମ 1 ନମ୍ବର ଆଉ ଭାଇଙ୍କର କ'ଣ ତାଙ୍କର ବିରିୟାନୀ ଭାଇ ଆପଣ ଘର ଏଇଠି ପାଖରେ ବର୍ଷାଇ କେତେ ବାଟରେ ନନା ସାଧାରେ କ'ଣ ସାଧା ଗୋଟେ ଭାତ ଡାଲି ଶାଗ ଭଜା ଭେଞ୍ଜାଳୁ ଭଜା ଏଇଟା ଗୋଟେ ବେସନର ଗୋଟେ ବେସନର ପକୁଡ଼ି ଏଇଟା ଗୋଟେ ସାଲାଡ଼ ରହିଛି ଆଉ ଛତୁଟା ଆସୁଛି ଆଉ ଶାଳ ପତ୍ରରେ ଦେଇଛନ୍ତି ଟ୍ରାଡିସନାଲ ଯେଉଁଟା ଆମର ଆଉ ନା କ'ଣ ରସଟା ଭଲ ଲାଗୁଛି ଆମ୍ବୁଲ ପଡ଼ୁଛି ଭଲ ଟେଷ୍ଟ ଦେଶୀ ଷ୍ଟାଇଲ୍ରେ ହେଇଛି ଆଉ ଦେଶୀ ଷ୍ଟାଇଲ୍ ହେଇଛି ଆଉ ପୁଣି ମୁଢ଼ିରେ କ'ଣ ପଡ଼ୁଛି ମୁଢ଼ିରେ କିଛି ଗାଣ୍ଠିଆ ପକେଇଛନ୍ତି ସେଉ ଗାଣ୍ଠିଆ ଧନିଆ ପତ୍ର ଆଉ ପିଆଜ କଞ୍ଚା ଲଙ୍କା ଆଉ ମଟନ୍ ଗୋଳେଇକିନା ଦେଇଛନ୍ତି ବଢ଼ିଆ ଲାଗୁଛି ସାଙ୍ଗମାନେ ଖାନାପିନା ହେଇଗଲା ଗରମା ଗରମ ହୋଟେଲରେ ଆଉ ପପୁନି ବାବୁ ତ ଭଲ ଏନ୍ଜୟ କଲେ ଭାରି ଖୁସି ଜଣା ପଡ଼ୁଛନ୍ତି ପଛରେ ଏବେ ଆଗକୁ ଯିବା ବାରିପଦାର ଆଉ କିଛି ଜାଗା ଆସନ୍ତା ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଆଜି ପାଇଁ ଏଇଠି ବିଦାୟ ନେଉଛି ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ଭଲରେ ରୁହନ୍ତୁ ଖୁସିରେ ରୁହନ୍ତୁ ଜୟ ଜଗନ୍ନାଥ ଧନ୍ୟବାଦ